ଭୋଲେନାଥ କି ଜୟ। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ଆମେ ଅଛୁ ଆମର ନାରାୟଣପାଟଣାର ଶିବ ମନ୍ଦିର, ଯେଉଁଠିକି ଦୁଇଟା ନଦୀର ସଙ୍ଗମ ସ୍ଥଳରେ ଶିବ ପ୍ରଭୁ ଭୋଲେନାଥ ବିରାଜମାନ ହେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଏଇଟା ଅଛି, କେତେ ବଢ଼ିଆ ଜାଗାଟା। ଆଉ ଆଜି ଶ୍ରାବଣ ଶେଷ ବାରରେ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମହାପ୍ରଭୁ ଶିବ ଶଙ୍କର ଭୋଲା ବାବା ଆପଣଙ୍କର ମଙ୍ଗଳ କରିବେ, ସମସ୍ତଙ୍କର ସୃଷ୍ଟିର ମଙ୍ଗଳ ହେବ। ଆଉ ଏଠି ବି ରୋଷେଇବାସ ଚାଲିଛି। ଆମର ଏଠି ଭାଇମାନେ ସବୁ ସଂସ୍ଥା ତରଫରୁ ରୋଷେଇ ଚାଲିଛି। ଆଉ ବହୁତ ଆଡ଼ୁ ବହୁତ ଆଡ଼ୁ ଭିତରେ ତ ବହୁତ ଲୋକ ଜାମ୍ ଅଛି, ଦେଖେଇ ହେବନି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ଜାଗା ପସନ୍ଦ ଆସିଥିବ। କେତେ ସୁନ୍ଦର ଦୃଶ୍ୟ ଦେଖ। ଦୁଇଟା ନଦୀ, ସେପଟରୁ ଗୋଟେ ନଦୀ ଆସିଛି, ଏପଟରୁ ଗୋଟେ ନଦୀ ଆସିଛି। ଏ ନଦୀ ଏ ମଝିରେ ସଙ୍ଗମ ସ୍ଥଳ। ଏ ସାଇଡ଼୍ରେ ଦେଖ, ଏ ସାଇଡ଼୍ରେ ଶିବ ମନ୍ଦିର, ଯାହାକି ଖୁବ୍ କମ୍ ମିଳେ ଏମିତି ଜାଗା, ଯାହାକି ଶିବଙ୍କର ଏଗୁଡ଼ା ସବୁ ପସନ୍ଦର ଜାଗା। ଆଉ ଆମର ଏ ବର୍ତ୍ତମାନ ଆମ ଆଜ୍ଞା ବର୍ତ୍ତମାନ ଗାଧେଇକିରି ଆସିଲେ, ଠାକୁରଙ୍କୁ ପାଣି ବି ଢାଳିଲେ, ଆମେ ବି ଗଲୁ, ପୂଜା ଅର୍ଚ୍ଚନା କଲୁ। ଆଶା କରୁଛି ସମସ୍ତଙ୍କର ଶିବଶଙ୍କର ବାବା ଭୋଲେନାଥ ସମସ୍ତଙ୍କର ମଙ୍ଗଳ କରିବେ। ଆଜି ଶ୍ରାବଣର ଶେଷ ସୋମବାର ଆଉ ଆଜି ବାବା ବି ବହୁତ ସମସ୍ତଙ୍କ ଉପରେ ଶାନ୍ତି ଅଛନ୍ତି। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଉ ସମସ୍ତଙ୍କ ଯେଉଁ ଭକ୍ତମାନେ ଆସିଛନ୍ତି ସବୁ ପାଣି ଢାଳିବା ପାଇଁ, ତାଙ୍କର ବି ମଙ୍ଗଳ ହଉ, ତାଙ୍କ ପରିବାରର ମଙ୍ଗଳ ହଉ, ଏତିକି କହୁଛି। ଆଉ କ'ଣ କହିବି? ଆଉ ଏମିତି ଆଉ ଭଲ ଭଲ ଜାଗା ଦେଖିବାକୁ ହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ବେଲ୍ ଆଇକନ୍ ବଦା ଦବାନ୍ତୁ।